ଏଇଟା କ'ଣ ଚାଲିଛି କହିଲୁ? ଏଇଟା କୋଉଥିରେ ଅଟାରେ ଖେଳୁଛୁ? ଏଇଟା କ'ଣ ହେଲା? ଆଚ୍ଛା ତୁ କୋଉ ଶ୍ରେଣୀରେ ପଢୁଛୁ? କୋଉ ଶ୍ରେଣୀରେ ପଢୁଛୁ? କ'ଣ ହେଲା? ଏଇଟା କ'ଣ ହେଇଛି? ଆଚ୍ଛା ଏମିତିଆ କେତେଟା ଗୋଲ ହେଇପାରିବ ଆଉ? ଆଚ୍ଛା ଇଏ କେତେଟା ଗୋଲ ହେଲା କହିଲୁ ଗଣିକି? କେତେଟା ଗୋଲ ହେଲା କହିଲୁ? ଏଇଟା ଗଣିକି କହିଲୁ କେତେଟା ଗୋଲ ହେଲା? ଆଉ ଗୋଟେ କରିଦେ। କେତେଟା ହେଲା? ଆଚ୍ଛା ଏଠି ଆଉ ଗୋଟେ ହେଇଗଲା। ଆଚ୍ଛା କେତେଟା ଗୋଲ ହଉଛି? କେତେଟା ଗୋଲ ହଉଛି? ହେଇଗଲା ଯେ ଇଏ କେତେଟା ଗୋଲ ହେଲା? କେତେଟା? ଗୋଟେ ଗୋଲ କଲୁ ଆଉ ଗୋଟେ ଗୋଲ କଲୁ କାହିଁ କରିଥିଲୁ ତ ପୁଣି ଭାଙ୍ଗିଦେଲୁ କାହିଁ? ଓହୋ ଆଚ୍ଛା ଏଇଟା କିଏ ଶିଖେଇଛି କି? ଏଇଟା କିଏ ଶିଖେଇଛି? ନନା ଶିଖେଇଛି। ତୋ ମୁଣ୍ଡରେ ଗୋଟେ କ'ଣ ପଶିଲା? ଆଇଡିଆ। ଆଇଡିଆ କୋଉଠୁ ଆସିଲା? ଆଚ୍ଛା ହଉ ଏଇଟା କ'ଣ ହେଲା? ଗୋଲିଆ ନା ଚାରିକଣିଆ?